ନମସ୍କାର, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ତିଆରି କରିବା ପାଇଁ ଆମେ ପୁଆଳ ଛତୁକୁ ନେବା। ପୁଆଳ ଛତୁକୁ ଏଇଭଳି ଭାବରେ କାଟି ନେବା, ତାକୁ ଲୁଣ ହଳଦୀ ଦେଇକି ପକାଇଦେବା। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମସଲା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ନେଇଯିବା। ଜିରା ଦେବା, ସେଥିରେ 4 ଟେବୁଲ୍ ସ୍ପୁନ୍ ସୋରିଷ ଦେବା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଚିକଣ କରି ନେବା। ଆପଣମାନେ ଏଠି 7ରୁ 8 କୋଳ ରସୁଣ ନେବେ। ଦେଖନ୍ତୁ, ଆମେ କାଟି ରଖିଥିବା ଛତୁକୁ ବତୁରେଇ ଦେଇଥିଲେ କିଛି ଟାଇମ୍ ପାଇଁ। ତାକୁ ଏଇଭଳି ଭାବରେ ପୁରା ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ପାଣି ରହିବ ନାହିଁ। ପାଣି ବାହାରିଲା ମାନେ ସେ ଛତୁ ପତ୍ରପୋଡ଼ାଟି ଆମର ଭଲ ଭାବରେ ପ୍ରସ୍ତୁତ ହୋଇପାରିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଆମେ ଚିପୁଡ଼ିବା। ଏବେ ଆମେ ଛତୁରେ ମସଲା ଗୋଳାଇବା। ଏବେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେଲି। ଏବେ ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳାଇ ନେବା ଏବଂ ସେଥିରେ କଟା ଟମାଟୋ, କଟା ପିଆଜ ଆଉ ସୋରିଷ ଟେବୁଲ୍ 4 ଟେବୁଲ୍ ସ୍ପୁନ୍ ଦେଇକି ଭଲ ଭାବରେ ଗୋଳାଇବା। ଏଠି ମୁଁ କଞ୍ଚା ଲଙ୍କା 2ଟା ଦେଇଛି, ଆପଣ ଅଧିକା ଦେଇପାରିବେ। ଛତୁ ପତ୍ର ପୋଡ଼ା ପାଇଁ ଆପଣ ସବୁବେଳେ ପ୍ରିଫର୍ କରିବେ କି ପୁଆଳ ଛତୁଟା। ଅଲଗା କୌଣସି ଛତୁ, ବଟମ୍ ଛତୁ କିମ୍ବା ଅଲଗା ଛତୁରେ ସେତେ ଭଲ ଟେଷ୍ଟ ଆସିବନି। ଏଠି ଆମେ ଭଲ ଭାବରେ ଗୋଳେଇ ନେଲେଣି। ଆମର ବର୍ତ୍ତମାନ ଏଇଟା ଗୋଳେଇବାଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୋଡ଼ିବା ପାଇଁ ମୁଁ କଦଳୀ ପତ୍ର ନେଇଛି। ପ୍ରଥମେ କଦଳୀ ପତ୍ରକୁ ଟିକେ ସେକି ନେବା, ତାପରେ ଆମେ ପ୍ରସ୍ତୁତ କରୁଥିବା ମସଲା ଦେଇ ଗୋଳେଇଥିବା ଛତୁକୁ ସେଥିରେ ଭଲ ଭାବରେ ଢାଳିଦେବା। ଦେଖନ୍ତୁ, ପତ୍ରକୁ ଆରାମସେ ଫୋଲ୍ଡ କରି ମୁଁ ତାକୁ ବାନ୍ଧି ନେଇଛି। ଆଉ ତାୱା ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ ତାୱା ରଖିକି ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ଆପଣ ବାନ୍ଧି ରଖିଥିବା ପୁଟୁଳିଟିକୁ ସେଇଥିରେ ଦେଇଦେବେ। ବନ୍ଧା ହୋଇଛି ସେଟା କଦଳୀ ପତ୍ର ଡେମ୍ଫଟାରେ ମୁଁ ବାନ୍ଧିଛି, ଯଦି ଆପଣମାନେ ସୁତୁଲିରେ ମଧ୍ୟ ବାନ୍ଧି ପାରିବେ। ଆପଣ କିଛି ଟାଇମ୍ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ଗଲା ପରେ ତାକୁ ଟିକେ ଲେଉଟେଇ ଦେବେ। ଲେଉଟେଇକି ହାଲକା ହାଲକା ଭାବରେ ପ୍ରେସ୍ କରିଦେବେ, ଯେଉଁ ଛତୁରୁ ବାହାରୁଥିବା ଆମର ପାଣିଟା ଯେମିତି ବାହାରିଯିବ ଏବଂ ପତ୍ରରେ କିଛି ଆମର ପାଣି ରହିବ ନାହିଁ। ଦେଖନ୍ତୁ, ଆମ ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଭଳି ପ୍ରେସ୍ କରିଦେବା ଆଉ ଛତୁରୁ ପାଣି ସବୁ ମରିଯିବ। ଆଉ ସେ କିଛି ଟାଇମ୍ ପରେ ପ୍ରସ୍ତୁତ ହେଇଯିବ ଆମର ଛତୁ ପତ୍ରପୋଡ଼ା। ଏବେ ଆମର ପ୍ରସ୍ତୁତ ହେଇସାରିଛି। ଗୋଟେ ଥାଳିକୁ ଆମେ ବାହାର କରିବା। କିଛି ଟାଇମ୍ ପୂର୍ବରୁ ମୁଁ ତାକୁ ବନ୍ଦ କରିଦେଇଥିଲି ଗ୍ୟାସ୍କୁ, ଆଉ ଥଣ୍ଡା ହେଲା ପରେ ତାକୁ ବାହାର କରିଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଛତୁ ପତ୍ରପୋଡ଼ା। ଆପଣମାନେ ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, like, share, comment and subscribe କରନ୍ତୁ। ଧନ୍ୟବାଦ।